ବାଲେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ଆନୁକୂଲ୍ୟରେ ଜାତୀୟ ସଡ଼କ ସୁରକ୍ଷା ମାସ 2021 18 ତାରିଖ ଦିନ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଜାତୀୟ ସଡ଼କ ସୁରକ୍ଷା ମାସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପତାକା ଦେଖାଇ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଆସନ୍ତା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ସମଗ୍ର ଜିଲ୍ଲା ପରିକ୍ରମା ସହ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚାଳନା କରିବା ଏବଂ ଏ ସମ୍ପର୍କରେ ଯଥେଷ୍ଟ ସଚେତନତା ସୃଷ୍ଟି ଉପରେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଗୁରୁତ୍ୱାରୋପ କରିଥିଲେ। ଆଜି ଯେଉଁ ଜାତୀୟ ସଡ଼କ ସୁରକ୍ଷା ମାସ ଯେଉଁ ଆରମ୍ଭ ହେଉଛନ୍ତି, ସେପାଇଁ ସେ ମାସରେ ମୁଖ୍ୟ ଉଦ୍ଦେଶ୍ୟ ଅଛି ପିପୁଲ ଆୱେର୍ନେସ୍, ପବ୍ଲିକର ଆୱେର୍ନେସ୍ କେମିତି ଆମେ କରିବ, ସୋ ଦ୍ୟାଟ୍ ଅଗର ପବ୍ଲିକ ନିୟମ ପାଇଁ ପୁରା ଆୱେର୍ନେସ୍ ହେଇଯିବ ତ ସଡ଼କ ଉପରେ ଦୁର୍ଘଟଣା କମିବ। ସେପାଇଁ ଏଣ୍ଟାୟର 1 ମନ୍ଥ ପାଇଁ ଆମ ଡିଟେଲ ପ୍ରୋଗ୍ରାମ ଆମେ କରିଛି, କେମିତି ଆୱେର୍ନେସ୍ ପ୍ରୋଗ୍ରାମ ଆମ କରିବ। ସେପାଇଁ ଭେରିୟସ୍ NGOs, ଟ୍ରକ୍ ଓନର ଆସୋସିଏସନ୍, ଦେନ୍ ବସ୍ ଓନର ଆସୋସିଏସନ୍, ସମସ୍ତ ରୋଡ୍ ୟୁଜର୍ସ ଆସୋସିଏସନ୍ ସମସ୍ତଙ୍କୁ ମିଶିକି ଗୋଟେ ମିଟିଂ, ଡିଟେଲ ମିଟିଂ ବି ଆମେ ହେଇଛି। ଆଣ୍ଡ୍ ଏ ଏଣ୍ଟାୟର 1 ମନ୍ଥରେ କେମିତି ଆୱେର୍ନେସ୍ ବଢ଼ାଇବ, ଆଣ୍ଡ୍ ସେକେଣ୍ଡ ଆୱେର୍ନେସ୍ ସାଙ୍ଗେ ସାଙ୍ଗେ ଏନ୍ଫୋର୍ସମେଣ୍ଟ ଉପରେ ବି ଆମେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପର୍ଟିକୁଲାର୍ଲି ଆପଣଙ୍କ ଓଭର ସ୍ପିଡ୍ ଗାଡ଼ି, ଦେନ୍ ବିନା ହେଲମେଟ୍ରେ ଯେଉଁ 2-ହ୍ୱିଲର୍ ଚଲାଉଛନ୍ତି ତାଙ୍କୁ ଧରିବା ପାଇଁ, ଦେନ୍ ମୋବାଇଲ ବ୍ୟବହାର କରିକି ଯେଉଁ ପିଲାମାନେ ଯେଉଁ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ବି ରୋକିବା ପାଇଁ ଏନ୍ଫୋର୍ସମେଣ୍ଟ ଉପରେ ବି ଅଧିକ ଗୁରୁତ୍ୱ ଦେଉଛନ୍ତି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ MR ସାମଲ ଏଥିରେ ଯୋଗ ଦେଇ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ ହେବା ଦ୍ୱାରା ଚାଳକର ଜୀବନ ରକ୍ଷା ସହିତ ତାଙ୍କର ପରିବାର ବିପଦମୁକ୍ତ ରହିବ ବୋଲି କହିଥିଲେ। ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ପ୍ରତି ସଚେତନ ହେବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମି ରଞ୍ଜିତ ଦଳବେହେରା ସଡ଼କ ସୁରକ୍ଷା ମାସ ପାଳନର ଆଭିମୁଖ୍ୟ ଓ ମାସବ୍ୟାପୀ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ସଚେତନତା ବାର୍ତ୍ତା ସମ୍ବଳିତ ବ୍ୟାନର, ପୋଷ୍ଟର, ହୋର୍ଡିଂ ଆଦି ଲଗାଇବା, ପ୍ରଚାରପତ୍ର ବଣ୍ଟନ, ସଡ଼କ ସୁରକ୍ଷା ରଥ ଓ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର, ମିନି ମାରାଥନ ଆୟୋଜନ, ଗାଡ଼ି ଚାଳକଙ୍କ ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା ଶିବିର, ହେଲମେଟ, ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଓ ନିଶାସକ୍ତ ଡ୍ରାଇଭରଙ୍କୁ ଯାଞ୍ଚ କରିବା ଆଦି କାର୍ଯ୍ୟକ୍ରମ ମାସବ୍ୟାପୀ ଅନୁଷ୍ଠିତ ହେବ ବୋଲି ଶ୍ରୀ ଦଳବେହେରା କହିଛନ୍ତି। ଏଇଥରକ ଆମର ନ୍ୟାସନାଲ ରୋଡ୍ ସେଫ୍ଟି ୱିକ୍ 2021 ମାସେ ପାଇଁ ଆମର ଚାଲିବାର ଅଛି, ଯେଉଁଟାକି ଆଜିଠୁ ଆରମ୍ଭ ହୋଇକି 17 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏଇ କିନ୍ତୁ ଆମକୁ ଗାଇଡ଼ଲାଇନ୍ ଆସିଛି କି ଏଇ ସପ୍ତାହ ଭିତରେ ଆମେ ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍ ରଖିଛୁ, ଯେଉଁଟାକି ପୁଙ୍ଖାନୁପୁଙ୍ଖ ଭାବେ ଆମର ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟି ତାକୁ ଆପ୍ରୁଭ୍ କରିଛି, ଯେଉଁଥିରେ କି ଆମେ ୱାକାଥନ୍, ସାଇକ୍ଲୋଥନ୍, ଆମର ୱାଲ୍ ପେଣ୍ଟିଂ କମ୍ପିଟିସନ୍ ଇଏ ସବୁ ରଖିଛୁ ଏଇଠି ଜିଲ୍ଲାରେ ଆମେ କରିବୁ। ରିଗାର୍ଡ଼ିଂ ଏନ୍ଫୋର୍ସମେଣ୍ଟ, ଆମର ଜିଲ୍ଲା ଯେହେତୁ ଆକ୍ସିଡେଣ୍ଟ ଆମର ଗତ ବର୍ଷ ଅପେକ୍ଷା ଆମର ଆକ୍ସିଡେଣ୍ଟ ଏଇ ବର୍ଷ କମିଛି, କିନ୍ତୁ ଲାଷ୍ଟ 4 ମାସ ଭିତରେ ଆମର ଆକ୍ସିଡେଣ୍ଟ 7% ଗ୍ରୋଥ ହେଇଥିବାରୁ ଆମେ ଏନ୍ଫୋର୍ସମେଣ୍ଟ ଉପରେ ବହୁତ ଯତ୍ନବାନ ନେବୁ। ଆମେ ଜିଲ୍ଲା ଏ ମାସ ଯାକ ଏନ୍ଫୋର୍ସମେଣ୍ଟ ଉପରେ ଆମେ ଟାର୍ଗେଟ୍ ରଖିବୁ। ଜନସାଧାରଣଙ୍କୁ ଆମେ ଆପିଲ୍ କରିବୁ କି ସେମାନେ ହେଲମେଟ୍ ପିନ୍ଧନ୍ତୁ, ଜୁଭେନାଇଲ୍ ଯେଉଁମାନେ ଅଛନ୍ତି 18 ବର୍ଷରୁ କମ୍ ପିଲା ସେମାନେ ଗାଡ଼ି ଚଲାନ୍ତୁ ନାହିଁ ଯେପର୍ଯ୍ୟନ୍ତ 18 ବର୍ଷ ହେଇନାହିଁ, ଏଇ ସିଟ୍ ବେଲ୍ଟ ବାନ୍ଧନ୍ତୁ, ସ୍ପିଡ଼୍ରେ ଓଭର ସ୍ପିଡ଼୍ରେ ଗାଡ଼ି ଚଲାନ୍ତୁ ନାହିଁ, ଅଦରୱାଇଜ୍ ଏଇ ସବୁ ରିଜିନ୍ ଗୁଡ଼ା ଯେଉଁଟା ରହିବ ସେଥିରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବାର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କହୁଛି, ତ ସେଇଗୁଡ଼ାକୁ ଆମେ ଭଲ ଭାବରେ ପାଳନ କରିବୁ ଏଇ ବର୍ଷ ଯାକ, ସେଗୁଡ଼ାକୁ ଭଲ ଭାବରେ କଟକଣାକୁ ଆମେ ମାନିବୁ ଆଣ୍ଡ ସମସ୍ତଙ୍କୁ କହିବୁ କି ଯାହା ଯାହା ଅଛି ଗାଇଡ଼ଲାଇନ୍ସ ସେଗୁଡ଼ାକୁ ନେଇକି ଚାଲିବେ ଆଣ୍ଡ ମାନିବେ। ସେହିପରି ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ
ବାଲେଶ୍ୱର ପୋଲିସ ପକ୍ଷରୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଡିଏସ୍ପି ଉମେଶ ଚନ୍ଦ୍ର ପଣ୍ଡା ସୂଚନା ଦେଇଥିଲେ। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହିତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ ପାଇଁ ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟା କରାଯିବ ବୋଲି ସେ କହିଥିଲେ। ଏ ବର୍ଷ ଆମର ସେଇଟା ସୁରକ୍ଷା ସଡ଼କ ସୁରକ୍ଷା ସପ୍ତାହ ନୁହଁ, ଏଇଟା ଆମର ସଡ଼କ ସୁରକ୍ଷା ମାସ। ଆମେ ପୁରା ମାସ ମାସ ଯାକ ସଡ଼କ ସୁରକ୍ଷା ଉପରେ ଧ୍ୟାନ ଦିଆଯିବ, ଆଉ ଆମେ ବେଶୀ ଫୋକସ୍ କରିବୁ ଏଇ ମାସରେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍, ଆଉ ମୋବାଇଲ ୟୁଜ୍ ଅଫ୍ ମୋବାଇଲ ଫୋନ୍, ଆଉ ହେଲମେଟ୍, ଆଉ ଯାହା ସବୁ ଅନ୍ୟାନ୍ୟ ଆଇନ ଅଛି ଆମର ମୋଟର ଯାନ ଆଇନରେ, ଆମେ ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଚେଷ୍ଟା କରିବୁ। ଆଉ ଏ ବର୍ଷ କୌଣସି ଅନ୍ୟ ପ୍ରୋଗ୍ରାମ କିଛି ନାହିଁ, ଆଜ୍ ୟୁଜୁଆଲ୍ ଯାହା ଗତ ବର୍ଷ ଥିଲା ସେୟା ରହିବ। କେବଳ ସ୍କୁଲ ଛୁଆମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ସବୁ ହେଉଥିଲା, ସେ କମ୍ପିଟିସନ୍ ଗୁଡ଼ିକ ଯେହେତୁ ସ୍କୁଲ ସବୁ ଏପର୍ଯ୍ୟନ୍ତ ପୁରା ଭାବରେ କାର୍ଯ୍ୟକ୍ଷମ ହୋଇନାହିଁ, ତେଣୁ ସେସବୁ ପ୍ରତି ପଛରେ ଆମେ ଧ୍ୟାନ ଦେବୁ। ଏହି ସଡ଼କ ସୁରକ୍ଷା ସପ୍ତାହ ଯେଉଁ ଆମର ସାତ ଦିନ ଆମେ ବର୍ତ୍ତମାନ ମେନ୍ ଫୋକସ୍ କରୁଛୁ, ତାରି ଭିତରେ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଚେଷ୍ଟା କରିବୁ। ଗତ ବର୍ଷ ନିଶ୍ଚିତ ରୂପେ ଆମେ କିଛିଟା ସଫଳତା ହାସଲ କରିଥିଲୁ। ପ୍ରାୟ ଆମର ବାଲେଶ୍ୱରରେ ମ୍ୟାକ୍ସିମମ୍ ଲୋକ ହେଲମେଟ୍ ୟୁଜ୍ କରୁଥିଲେ, ଆଉ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ ଉପରେ ମଧ୍ୟ ଆମେ ଫୋକସ୍ କରିଥିଲୁ। କିନ୍ତୁ ଆମର COVID-19 ପାଇଁ ଯେତେବେଳେ ବ୍ରିଜ୍ ଆନାଲାଇଜର୍ ୟୁଜ୍ କରିବା ବନ୍ଦ ହୋଇଗଲା, ତାପରେ ଆମେ ତା ଉପରେ ଆଉ ବିଶେଷ କିଛି ଇଏ କରିପାରିଲୁ ନାହିଁ, କାର୍ଯ୍ୟକ୍ରମ ନେଇପାରିଲୁ ନାହିଁ। କିନ୍ତୁ ଏବେ ପୁଣି ବ୍ରିଜ୍ ଆନାଲାଇଜର୍ ୟୁଜ୍ ହେବ, ଏବଂ ଆମେ ଯେଉଁମାନେ ନିଶାଶକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅନ୍ୟମାନଙ୍କ ମଧ୍ୟରେ MVI ବିଶ୍ୱଜିତ ଦାସ, ଟ୍ରାଫିକ୍ ଇନ୍ସପେକ୍ଟର ସମରେନ୍ଦ୍ର ମହାପାତ୍ର, ଟ୍ରାଫିକ୍ ଥାନା ଅଧିକାରିଣୀ ମୋନାଲିସା କର, ଜୁନିୟର MVI ରଞ୍ଜିତା ମଲ୍ଲିକ, ପ୍ରଶାନ୍ତ ଦାସ, ଦେବାଶିଷ ମଲ୍ଲିକ ପ୍ରମୁଖଙ୍କ ସମେତ ବସ୍ ସଂଘ, ଟ୍ରକ୍ ସଂଘ ଓ ଡ୍ରାଇଭିଂ ଟ୍ରେନିଂ ସ୍କୁଲର କର୍ମକର୍ତ୍ତା, କ୍ଲବ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।